ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣ ସମସ୍ତେ ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ଜାଣିଥିବେ ଏବଂ ସେ ବିଷୟରେ ବହୁତ ଅପଡେଟ୍ ମଧ୍ୟ ଆପଣଙ୍କୁ ମିଳିଥିବ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ଟିକୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି କି ଆଗରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ଏବଂ ତିନିଟା କିସ୍ତିରେ ଆପଣଙ୍କୁ 6000 ଟଙ୍କା ମିଳିବ, 6000 ଟଙ୍କା ବର୍ଷକୁ ମିଳିବ ଏବଂ ସେଟାକୁ ତିନିଟା କିସ୍ତିରେ ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଅପଡେଟ୍ ଆସିଯାଇଛି ଯେଉଁଟାକି ଆପଣଙ୍କୁ ସେଟାକୁ 2ଟା କିସ୍ତିରେ କରିଦିଆଯାଇଛି, 2ଟା କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ। ତ କେବେ ଟଙ୍କା ମିଳିବ ଏବଂ କେତେ ଲେଖା ଟଙ୍କା ମିଳିବ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କରିଦେବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରଖୁଛୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ, ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆଗରୁ ଶୁଣିଥିବେ କି ଅପଡେଟ୍ ଆପଣ ପାଇଥିବେ, ଆଗରୁ ଯେଉଁଟା ଚାଷୀମାନଙ୍କୁ 6000 ଟଙ୍କା ଦିଆଯିବାର ଥିଲା ଏବଂ 2000 ଲେଖା ଦିଆଯିବାର ଥିଲା, 3ଟା କିସ୍ତିରେ 2000 କରି 6000 ଟଙ୍କା ଦିଆଯିବାର ଥିଲା। ବର୍ତ୍ତମାନ କିନ୍ତୁ ସେ ଅପଡେଟ୍ ଆସିଯାଇଛି, ନୂଆ ଅପଡେଟ୍, ଯେଉଁଟାକି ଆପଣମାନଙ୍କୁ 2ଟା କିସ୍ତିରେ ମିଳିବ 6000 ଟଙ୍କା। ତେଣୁ ପ୍ରଥମ କିସ୍ତି ଆପଣଙ୍କୁ ଲୋକସଭା ନିର୍ବାଚନ ଯେଉଁ ଆସୁଛି ଆଗକୁ, ନିର୍ବାଚନ ପୂର୍ବରୁ ଆପଣଙ୍କୁ ପ୍ରଥମ କିସ୍ତି ମିଳିଯିବ, ଯେଉଁଟାକି ଆପଣ 4000 ଟଙ୍କା ପ୍ରଥମ କିସ୍ତିରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ଆଜି କୃଷି ମନ୍ତ୍ରାଳୟ ତରଫରୁ ଆଜି ଗଣମାଧ୍ୟମ ସୂଚନା ଦିଆଯାଇଛି, ଯେଉଁଟାକି ଲୋକସଭା ନିର୍ବାଚନ ପୂର୍ବରୁ ଆପଣଙ୍କୁ ଆପଣଙ୍କ ଟଙ୍କା ମିଳିଯିବ, ଯେଉଁଟାକି 4000 ଟଙ୍କା ଆପଣ ବ୍ୟାଙ୍କ ଖାତାକୁ ଆସିଯିବ। ତାପରେ ଏଥିରେ ଉପକୃତ ହେବେ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ, ଯେଉଁଟାକି 6000 କୋଟି ଟଙ୍କାର ସହାୟତା ଦିଆଯିବ, ସେମାନଙ୍କୁ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏ ଟଙ୍କାକୁ ପଠାଇ ଦିଆଯିବ, ଯାହାକି ମାର୍ଚ୍ଚ ମାସ ଭିତରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁଯାୟୀ ଯେଉଁମାନଙ୍କର 2 ହେକ୍ଟର ଚାଷ ଜମି ଅଛି ସେମାନଙ୍କୁ ଏଥିରେ ଲାଭ ମିଳିବ। ଯୋଜନାରେ ଚଳିତ ଆର୍ଥିକ ବର୍ଷ ମାନେ 2018 ଡିସେମ୍ବର ଠାରୁ ଏ ଯୋଜନା ଆରମ୍ଭ ହୋଇଛି, ଯେଉଁଟାକି 2019 ମାର୍ଚ୍ଚ ଭିତରେ ସାହାଯ୍ୟ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ, 4000 ଟଙ୍କା ପ୍ରଥମ କିସ୍ତିରେ ଆପଣ ପାଇଯିବେ। ତେଣୁ ଚାଷୀମାନଙ୍କର ଯେଉଁ ତାଲିକା, ସେ ଚାଷୀମାନଙ୍କର ତାଲିକା ବର୍ତ୍ତମାନେ କେନ୍ଦ୍ର ସରକାର ଜଣାଇଛନ୍ତି ରାଜ୍ୟ ସରକାରଙ୍କୁ, ସେମାନଙ୍କୁ ଖୁବ୍ ଶୀଘ୍ର କହିଛନ୍ତି ଯେ ସେମାନେ ଚାଷୀମାନଙ୍କର ତାଲିକା ଶୀଘ୍ର ଦେବା ପାଇଁ, ଚାଷୀମାନଙ୍କ ତାଲିକା ଯେତେ ଶୀଘ୍ର ମିଳିଯିବ ସେତେ ଶୀଘ୍ର ଆପଣଙ୍କୁ 2ଟା କିସ୍ତିରେ ଆପଣଙ୍କୁ ଟଙ୍କା ମିଳିଯିବ, ତେଣୁ ଲୋକସଭା ନିର୍ବାଚନ ପୂର୍ବରୁ ଆପଣଙ୍କୁ ଟଙ୍କା ମିଳିଯିବ 4000 ଟଙ୍କା। ତ ଇଏ ଥିଲା ଛୋଟିଆ ଅପଡେଟ୍ଟି, ଆଶା କରୁଛି ସାଙ୍ଗମାନେ ଆପଣ ଅପଡେଟ୍ଟିକୁ କ୍ଲିୟର ବୁଝିପାରିଥିବେ, ତେଣୁ ଆପଣଙ୍କର ମନରେ ଯଦି କିଛି ଡାଉଟ୍ ଅଛି ନିଶ୍ଚିନ୍ତ କମେଣ୍ଟ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ।